ପଲ୍ଲୀରୁ ଦିଲ୍ଲୀ ଯାଏଁ ସମସ୍ତେ ଆଜି ଖୁସି, ସମସ୍ତଙ୍କ ଭିତରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର ମରଡ଼ ନିର୍ବାଚନ ମଣ୍ଡଳୀ ଅଁଳାକୁଡ଼ା ଠାରେ। ମୋ କ୍ୟାମେରା ପର୍ସନ କହିବି, ସେ ଦେଖାଇବେ, ଦେଖନ୍ତୁ କିଭଳି ଭାବରେ ବ୍ୟାନର ଧରି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସମ୍ବର୍ଦ୍ଧନା ମଧ୍ୟ ଦେଉଛନ୍ତି। ପଛଆଡ଼େ ଦେଖୁଥିବା ଲୋକମାନେ କେମିତି ଆଦିବାସୀ ପରମ୍ପରାର ବାଦ୍ୟ ଏବଂ ବସ୍ତ୍ର ପରିଧାନ କରି ଖୁସି ମନାଉଛନ୍ତି। ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ଯୁବ ସଭାପତି ବଳରାମ ସାହୁ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ବଳରାମ ବାବୁ, ଆଜି କେତେ ଖୁସି, ଆଜି ଦ୍ରୌପଦୀ ମୁର୍ମୁ ମାଟିର ଝିଅ, ଆଜି ଭାରତର ଏକ ନମ୍ବର ନାଗରିକ ହେବା ପାଇଁ ଯାଉଛନ୍ତି ଏବଂ ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରିବା ପାଇଁ, କେତେ ଖୁସି, କ'ଣ କହିବେ? ଦେଖନ୍ତୁ ଆଜ୍ଞା, ଏହା ଆଜି ମୟୂରଭଞ୍ଜ ଏକ ଐତିହାସିକ ଦିନ ଏବଂ ଧନ୍ୟବାଦ ଦେବୀ ମାନ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଯଶସ୍ୱୀ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ। ମୟୂରଭଞ୍ଜ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଜଣେ ମହିଳାଙ୍କୁ ଆଜି ଭାରତର ଶ୍ରେଷ୍ଠ ସ୍ଥାନରେ ସ୍ଥାନିତ କରିଥିବାରୁ ଆମେ ମୋଦିଜୀ ଜେପି ନଡ୍ଡାଙ୍କୁ ଆମେ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଖୁସିର ମାହୋଲ ଅଛି, ଆମେ ଏଠି ବର୍ଣ୍ଣନା କରିପାରୁଛୁ, ଆପଣମାନେ ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ଆମେ ନାଚ ଗୀତ କରିକି ଏଠି ସବୁ ଖୁସି ମନାଉଛୁ। ସେ ସର୍ବଶେଷରେ ମୁଁ ଆଉ ଥରେ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଧନ୍ୟବାଦ। ନିହାତି ଭାବରେ ଦେଖୁଥିବେ ସମସ୍ତେ ଖୁସି ଅଛନ୍ତି, ଯୁବ ଛାତ୍ର ବୃଦ୍ଧ ସମସ୍ତେ ଖୁସି ଅଛନ୍ତି। ମୋ ସହିତ ଯୋଡ଼ି ହୋଇଛନ୍ତି ଜଣେ ବରିଷ୍ଠ ବିଜେପି କର୍ତ୍ତା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର ଆଦିବାସୀ ଝିଅ ଆଜି ଦେଶର ସର୍ବୋଚ୍ଚ ସ୍ଥାନ ଅଳଙ୍କୃତ କରୁଛନ୍ତି ଏବଂ ଦେଶର ପ୍ରଥମ ନାଗରିକ ହେବେ, ରାଷ୍ଟ୍ରପତି ହେବେ, କେତେ ଖୁସି, କେମିତି ଲାଗୁଛି କୁହନ୍ତୁ? ବହୁତ ଖୁସି। ଆଜି ଆଜି ଆମର ସବୁଠୁ ବିଶେଷ ମୟୂରଭଞ୍ଜ, ମୟୂରଭଞ୍ଜ ଆଦିବାସୀ ତଥା ଭାରତବର୍ଷରେ ଯେଉଁ ଆଦିବାସୀ ବହୁଳ ଅଛି ଏବଂ ସେତେବେଳେ ମଧ୍ୟ ବହୁତ ଭାବରେ ଖୁସିତ, ଏବଂ ତା ସହିତ ଆମର ଓଡ଼ିଶା, ଓଡ଼ିଶାର ଯେ ଝିଅ ଗୋଟେ ଆଜି ଆମେ ଆମେ ପାଇଛୁ ରାଷ୍ଟ୍ରପତି ଭାବେ, ତାଇ ଏଥିପାଇଁ ଆମେ ଗର୍ବିତ। ନିହାତି ଭାବରେ ଶୁଣୁଥିଲେ ସମସ୍ତଙ୍କ, ସମସ୍ତେ ଆଜି ଖୁସି, କାହା ମନରେ ଖୁସିର ଭାଷା ମଧ୍ୟ ଆସୁନି। ମୋ ସହିତ ଆଉ ଜଣେ ବରିଷ୍ଠ ବିଜେପି ନେତା ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ ଭାବରେ। କ'ଣ କହିବେ, କେତେ ଖୁସି, ଆପଣ କେମିତି ଲାଗୁଛି? ଭାରତ ମାତା କେ, ଆଜି ପୁରା ଭାରତବର୍ଷ ଗୋଟେ ଅମୃତ ମହୋତ୍ସବ ମନାଉଛି, ତେଣୁକରି ବିଶେଷ କରି ଓଡ଼ିଶାର ମୟୂରଭଞ୍ଜ, ଓଡ଼ିଶାର ମୟୂରଭଞ୍ଜ ମାଟିର ଝିଅ ଆମର ଦ୍ରୌପଦୀ ଆଦିବାସୀ ନେତା, ତାଙ୍କୁ ସର୍ବୋଚ୍ଚ ସ୍ଥାନରେ ଜାଗା ଦେଇଥିବାରୁ ଆମେ ବିଶେଷ କରି ଧନ୍ୟବାଦ ଦେଉଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଜେପି ନଡ୍ଡାଜୀ ଏବଂ ଅମିତ ଶାହଜୀ, ଆମର ଓଡ଼ିଶାର ଯେଉଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମହୋଦୟ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ଆମର ଅଶ୍ୱିନୀ ବୈଷ୍ଣବ ମହୋଦୟ, ଆଜି ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ ମୟୂରଭଞ୍ଜ ମାଟିରୁ ଜଣେ ଆଦିବାସୀ ମହିଳାଙ୍କୁ ଭାରତବର୍ଷର ସର୍ବଶ୍ରେଷ୍ଠ ସ୍ଥାନରେ ବସାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ମୟୂରଭଞ୍ଜରୁ ସମସ୍ତଙ୍କୁ ବହୁତ ବହୁତ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଭାରତ ମାତା କେ, ସମସ୍ତେ ସମସ୍ତେ ଆଜି ଖୁସି, ସମସ୍ତଙ୍କ ମନରେ ଖୁସିର କଥା କହିଲେ ଅନୁସାରେ ସମସ୍ତେ ଖୁସି। ମୋଟା ନିର୍ବାଚନ ମଣ୍ଡଳୀ ଅଁଳାକୁଡ଼ାର ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ୍।